ଆମ ଉତ୍କଳ ବାର୍ତ୍ତା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ପୂଜା ପାଉଥିବା ଭଦ୍ରକର କଦମବେଡ଼ା ସ୍ଥିତ ନାୟକ କଲୋନୀର ବାବା ଗଜାନନ ପୂଜା କମିଟି ପକ୍ଷରୁ ଗତବର୍ଷ ଭଳି ଏବର୍ଷ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମାର୍ଗଦର୍ଶକ ସାମ୍ବାଦିକ ରବି ନାରାୟଣ ଖିଲାର, କାଉନସିଲର ଆଶିଷ ଅମିତାଭ ମହାପାତ୍ର, କମିଟିର ସଭାପତି ସନିଆ ନାୟକ, ସମ୍ପାଦକ ଶିବା ନାୟକ ଓ କର୍ମକର୍ତ୍ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିରକୁ ଭଣ୍ଡାରୀ ପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଆନୁଷ୍ଠାନିକ ଉଦ୍ଘାଟନ କରିଥିଲେ। ସ୍ୱତଃପ୍ରବୃତ୍ତ ଭାବେ ଯୁବକମାନେ ରକ୍ତଦାନ ଶିବିର କରିଥିଲେ। ଦିବା 12ଟା ସୁଦ୍ଧା ପ୍ରାୟ 20 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। 2ଟା ଭିତରେ ପ୍ରାୟ 50 ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯିବା ଲକ୍ଷ୍ୟ ରହିଛି ବୋଲି ସମ୍ପାଦକ ଶ୍ରୀ ନାୟକ କହିଛନ୍ତି। ଏହି ଅବସରରେ ଡାକ୍ତରଖାନା ପକ୍ଷରୁ ଡାକ୍ତର ଶରତ ଆଚାର୍ଯ୍ୟ, ବ୍ଲଡ ବ୍ୟାଙ୍କ ଯାଆନ୍ତି କାଉନସିଲର ଏବଂ ଯାଜ୍ଞସେନୀ ଏଠି ସାହୁ, ପୂଜାର ଖାଲି ଏଲ୍ ପୂଜା ଟି ନଥାଏ, ମଙ୍ଗୁଳି ଏଠି ସାମାଜିକ ପ୍ରଧାନ, କାର୍ଯ୍ୟକ୍ରମ ମଧ୍ୟ ତରଣୀ ୟା ସେନା, ସହିତ ଜଡ଼ିତ ପ୍ରକାଶ ଥାଏ। ବେହେରା ପ୍ରମୁଖ ଆଜି ଯେପରି ସହଯୋଗ ସେମାନେ ବ୍ଲଡ କରିଥିଲେ। ଡୋନେସନ କ୍ୟାମ୍ପ ଭଦ୍ରକରୁ କରୁଛନ୍ତି, ଅକ୍ଷୟ ଏଇ ନାୟକଙ୍କ ବ୍ଲଡ ରିପୋର୍ଟ। ଡୋନେସନ କ୍ୟାମ୍ପ ଦ୍ୱାରା ଆମର ଯେଉଁ ରକ୍ତର ଆବଶ୍ୟକତା ଅଛି, ତାକୁ ମଧ୍ୟ ବ୍ଲଡ ବ୍ୟାଙ୍କରେ ତାକୁ ଏମାନେ ଦେଇ ସାଧାରଣ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ମଧ୍ୟ ଏମାନେ ସବୁବେଳେ ଚେଷ୍ଟା କରିଛନ୍ତି। ତା ସହିତ ସଙ୍ଗୀତ କାର୍ଯ୍ୟକ୍ରମଠୁ ନେଇ ବିଭିନ୍ନ ପ୍ରାକୃତିକ ପରିକୁ ଧନ୍ୟବାଦ ଦେଉଛି। ଏଇଭଳି ଯେଉଁ ପରମ୍ପରା 100 ବର୍ଷ ଉର୍ଦ୍ଧ୍ୱ ଏଠି ଚାଲିଛି, ପୂର୍ବପୁରୁଷମାନେ ଯେଉଁ କରି କରି ଯାଇଛନ୍ତି, ଏଇ ପିଢ଼ି ଏବଂ ଆଗାମୀ ପିଢ଼ି ମଧ୍ୟ ଏ ଗଣେଶ ପୂଜାକୁ ତାଙ୍କ କାନ୍ଧରେ କାନ୍ଧେଇ ଆଗ ସବୁ ମାନେ ଶହ ଶହ ବର୍ଷ ଧରି ଏଇଭଳିଆ ଚାଲୁ, ମୋ ଭଗବାନଠାରେ ପ୍ରାର୍ଥନା କରୁଛି। କାଳୀ ପୂଜା ଭଦ୍ରକର ଗଣପର୍ବ ପାଲଟିଥିବା ବେଳେ ଆଜି ଭଦ୍ରକରେ ଗଣେଶ ପୂଜା ଗଣପର୍ବ ପାଲଟିଛି, ଯାହାକି ବୁଢ଼ା ଗଣେଶ ପରେ ପରେ ଗଜାନନ କମିଟି 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଏହାର ଉତ୍ସବ ପାଳନ କରୁଛି। ବାବା ଗଜାନନ କମିଟି ଯେଉଁ କଦମବଡ଼ା ସ୍ଥିତ ନାୟକ କଲୋନୀରେ ରେଜିଷ୍ଟ୍ରେସନ ପରେ କ୍ରମାଗତ 3 ଦିନ ଧରି ସାଂସ୍କୃତିକ ମହୋତ୍ସବ ସହିତ ସାମାଜିକ କାର୍ଯ୍ୟକ୍ରମ ଜାରି ରଖିଛି। ଗତ ବର୍ଷ ଭଳି ଚଳିତ ବର୍ଷ ଆମେ ରକ୍ତଦାନ ଶିବିର କରୁଛୁ। ଆସନ୍ତାକାଲି ଆମର ବୃକ୍ଷରୋପଣ ସଚେତନ ନେଇ ଦାସକାଠିଆ କାର୍ଯ୍ୟକ୍ରମ ରହିଛି। 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ, ପିଲାମାନଙ୍କ ମଧ୍ୟରେ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା କରେଇ ଟ୍ୟାଲେଣ୍ଟ ସର୍ଚ୍ଚରେ ସେମାନେ ପୁରସ୍କୃତ କରୁଛୁ। ତେଣୁ ଗଜାନନ କମିଟିର ଆଜି ରକ୍ତଦାନ ଶିବିରର ଉଦ୍ଘାଟନୀ ଉତ୍ସବ ଥିଲା। ଆମର ଭଣ୍ଡାରୀପୋଖରୀ ବିଧାୟକ ଆଜି ମୁଖ୍ୟ ଅତିଥି ଭାବେ ରକ୍ତଦାନ ଶିବିର ଉଦ୍ଘାଟନ କଲେ, ସଞ୍ଜୀବ କୁମାର ମଲ୍ଲିକ। ତାଙ୍କ ସହିତ ଆମର ଉପଦେଷ୍ଟା କାଉନସିଲର ଆଶିଷ ଅମିତା ମହାପାତ୍ର ଅଛନ୍ତି। କମିଟିର ସଭାପତି ସନିଆ ନାୟକ, ସମ୍ପାଦକ ଶିବା ନାୟକ, ନାରୀ ନେତ୍ରୀ ତେଜଲକ୍ଷ୍ମୀ ଦାସଙ୍କ ସମେତ କର୍ମକର୍ତ୍ତାମାନଙ୍କର ଉଦ୍ୟମରେ ଏ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରିଛି। ରକ୍ତଦାନ ଆମେ ଜାଣିଛନ୍ତି ଏକ ମହତ ଦାନ। ଯେତେ ଦାନ ରହିଛି, 64 ଦାନ ରହିଛି, ତା ଭିତରେ ଏଇ ଯେଉଁ ରକ୍ତଦାନ ହେଉଛି ଶ୍ରେଷ୍ଠ ଦାନ। ତେଣୁ ସେଇଭଳି କାର୍ଯ୍ୟକ୍ରମ ଗଜାନନ କମିଟି ହାତକୁ ନେଇଛି। ତା ସହିତ ମଧ୍ୟ ବୃକ୍ଷରୋପଣ ଭଳି ସଚେତନତା କାର୍ଯ୍ୟକ୍ରମ, ଯେହେତୁ ଅମ୍ଳଜାନ ପାଇଁ ମଣିଷ ଜୀବନର ଆବଶ୍ୟକତା ରହିଛି, ଯେପରି